ରାଜା ଅଛନ୍ତି, ଅନେକ ଧନୀ ଲୋକ ବି ଅଛନ୍ତି। ସେମାନେ ସୁନାର ଅଳଙ୍କାର ପିନ୍ଧନ୍ତି, ବେକରେ ସୁନା ହାର ପକାନ୍ତି, ବେଳେବେଳେ ଗଳାରୁ ସୁନାହାର କାଢ଼ି ତଳେ ଥୋଇ ଦିଅନ୍ତି। ତୁମେ ସୁଯୋଗ ଦେଖି ଗୋଟିଏ ସୁନାହାର ନେଇ ଚାଲିଆସ। ସେଇଟିକି ସାପର କୋରଡ଼ରେ ପକାଇ ଦିଅ। ତା'ପରେ ଦେଖ କ'ଣ ହେଉଛି। ବିଲୁଆର କଥା ଶୁଣି କୁଆ ପାଖରେ ଥିବା ଗୋଟିଏ ନଗରକୁ ଉଡ଼ିଗଲା। ଗୋଟିଏ ପୋଖରୀ ପାଖରେ ଦେଖିଲା, ସେହି ଦେଶର ରାଜକୁମାରୀ ସଖୀମାନଙ୍କ ସହିତ ଗାଧୋଉଛନ୍ତି। ତାଙ୍କର ସୁନାହାରମାନ କୂଳରେ ଥୁଆ ହୋଇଛି। ଜଣେ ଦାସୀ ତାକୁ ଜଗି ବସିଛି। ଦାସୀଟି ଟିକିଏ ଢୁଳେଇ ପଡ଼ିଥାଏ। ଏହି ସୁଯୋଗରେ କୁଆ ତା'ର ଥଣ୍ଟରେ ଗୋଟିଏ ସୁନାହାର ଉଠାଇ ଆଣିଲା। ସୁନାର ହାରଟି ନେଇ ସେ ଜଙ୍ଗଲ ଆଡ଼କୁ ଉଡ଼ିଗଲା। ରାଜାଙ୍କ ସିପାହୀମାନେ ତାହା ଦେଖିନେଲେ।